শুণ শুণ ভাই মানে দেই মন কন্ন মদর মহিমা আଜି করুছি বখাণ ও কিয়ে কহে সমরস কিয়ে দারু কহে কিয়ে কহে আস্কা ভটি পি প্রাণ যায় ধন পি প্রাণ যায় এরা বর্ণ পরা আমার শুকি শুকি মরিগলা বুঝাই কহিবু আজি মদ জন্ম গাথা কোঠু আইলা সিয়ে কেটা পিতা মাতা অধা শুনিবারু বাবু জমান উঠিব উঠি গলে কুম্ভী পাক নরক ভোগিব ভাই নরক ভোগিব নাম নেলে কিଏ ପିଠିରେ ପଡିବ ତମ ପାଇଁ ଦେଶ ପାଇଁ ଭାରି ହିତ କର ଭଲ ଲାଗିଲେ ବାବୁରେ ସବସ୍କ୍ରାଇବ କର ଓ ବହୁ ଦିନ ତଳେ ଏକ ବରଗଛ ମୂଳରେ ମଦ ରନ୍ଧା ଶୁରୁ ହେଲା ମାହେନ୍ଦ୍ର ବେଳାରେ ଧନ ମାହେନ୍ଦ୍ର ବେଳାରେ ମଦର ହିଷ୍ଟ୍ରିଟା ଶୁଣ ସେ ଗଛରେ ରହୁଥିଲେ କୋଇଲି ଓ ଶାରୀ ଗଛ ତଳେ ବୁଲୁଥିଲେ ସିଂହ ଓ ଘୁଷୁରୀ ଓ ସବୁଦିନ ଯାଏ ନାହିଁ ସମାନ ପ୍ରକାର ଦିନେ ନିଆଁ ଲାଗିଗଲା ସେ ଗଛ ମୂଳର ବାବୁ ସେ ଗଛ ମୂଳର ଅಯ್ୟ ନମା ସବୁଗୁଡା ତ ମରି ଯାଇଥିବେ ମଦରେ ଯେ ଥାଏ ପୁଣି ଆଲକୋହଲ ଜାଣ ଧରିଦେଲା ଗଛ ଯାକ ନିଆଁ ତତ୍କ୍ଷଣ ଓ ସେ ନିଆଁରେ ଜଳିଗଲେ ସିଂହ ଓ ଘୁଷୁରୀ ଶୟନ କାଳେ ଯେ ମଲେ କୋଇଲି ଓ ଶାରୀ ବାବୁ କୋଇଲି ଓ ଶାରୀ ଆହା ତାଙ୍କ ଆତ୍ମା ଗୁଡାକ ତ ଘୁରି ବୁଲୁଥିବ କହୁଛି ରେ ବାବୁ ଶୁଣୁ ଆତ୍ମା ତାଙ୍କ ଘୁରି ଘୁରି ମଦରେ ପଶିଲା ଏ କଥାକୁ ଜାଣିଥିବେ ତେଲ ନେଲା ବାଲା ଓ ପ୍ରଥମ ବିଲାସ ନେଲେ କୋଇଲି ଆଇଲା କୁହୁ କୁହୁ ପଞ୍ଚମରେ ମଧୁର ବଇଲା ଧନ ମଧୁର ବଇଲା ଟିକେ ପିଇ ଦେଲା ପରେ କି ମଧୁର ବଚନ ନମା କହିଲ କହନି କହନିରେ ସେ କଥା ବର୍ଣ୍ଣନା କରୁଛି ଶୁଣୁ ଆଉ ଦ୍ୱିତୀୟ ଗିଲାସେ ସାରି ଆତ୍ମା ପ୍ରବେଶିଲା ଗୋଟିଏ କଥାକୁ ଖାଲି ରିପିଟି ସେ କଲା ଓ ତୃତୀୟ ଗିଲାସେ ସିଂହ ରଡି ରଡି ଗଲା ମା ଭଉଣୀଙ୍କ କଥା ଡିଟେଲ କହିଲା ସବୁ ଖୋଲିକି କହିଲା ଆହା କେଡେ ବଡ କାମ କରୁଛ ରେ ତମେ ବାପା ମୁଣ୍ଡ ଉପରକୁ ହେଇଯିବ ଖାଲି ସେତିକି ନୁହେଁ ବାବା ଆହୁରି ଶୁଣୁ ଚତୁର୍ଥରେ ବାକି ଥିଲା ଘୁଷୁରୀ ଆସିଲା ତାର ଆତ୍ମା ମଧୁଆଙ୍କୁ ଡ୍ରେନ୍ କୁ ଠେଲିଲା ଠିକ ଠାକ ଲାଗୁଥିଲେ ଶୁଣୁଥିବ ବାବୁ ମଦର ମହିମା ଯେତେ ବୁଝେଇ କହିବୁ ଆଜି ବୁଝେଇ କହିବୁ ଟିପି ରଖ ପିଲେ ପରୀକ୍ଷାରେ ପଡିବ ଯା ଯା ଭଉଣୀ ଖାତାରୁ କାଗଜ ଦେ ଯା ଘରଣୀ କଥାରେ କେବେ ମତ ନ ଛାଡ଼ିବ ଛାଡ଼ିଲେ ବାପା ମାଙ୍କ ଛାତି କି ଲାଗିବ ଓ କହିବେ ସେ ଆମ କଥା କେବେ ନ ଶୁଣିଲା ମାଇପ ବୋଲରେ ଏକା ଥରେ ଛାଡ଼ିଦେଲା ସିଏ ମାଇପର ବୋଲା ଅಯ್ୟ ଭାଇନା ପୁରା ପରଫେକ୍ଟ କଥା କହିଛ ଏତିକିରେ କଣ ସଇଲାଣି ଆହୁରି ଅଛି ଶୁଣୁ ତମ ପରିସ୍ଥିତି ଆମେ ବୁଝୁଛୁ ରେ ବାବୁ କେମିତି କାହାର ହବ ସେଇ କଥା ଭାବୁ ଓ ସ୍ତ୍ରୀ କହେ ମୋରାଣ ମଦ ନ ଛୁଇଁବ ସାଙ୍ଗ କହେ ପି ନ ହେଲେ ମାଇପ ମରିବ ତୋ ମାଇପ ମରିବ କାହାର ହବ କହିଲ ଏଣୁ ମାଇଲେ ଗୋହତ୍ୟା ସେଣୁ ମାଇଲେ ବ୍ରହ୍ମ ହତ୍ୟା ଯଦି କେବେ ସନ୍ଦେହରେ ସ୍ତ୍ରୀ ପାଟି ଶୁଙ୍ଘେ ଛୁଇଁଦବ ଦେହ ତାର ସେଇ ସାଙ୍ଗେ ସାଙ୍ଗେ ଓ ତାପରେ ବି ଯଦି କେବେ ଗଲ ଧରା ପଡି କହିଦବ ଛୁଇଁଥିଲି ବ୍ଲାଉଜ ଓ ଶାଢୀ ପ୍ରିଏ ବ୍ଲାଉଜ ଓ ଶାଢୀ ବୋଲା ମୋର ମୁଁ କଣ ତ ଦିହ ଛୁଇଁଥିଲି ନା କଣ ଯେତେ ଜଣ ମରୁଛନ୍ତି କିଡନୀ ରୋଗରେ 90% ପରା ମଦ ଠାରୁ ଦୂରେ ହୋ
এইଥିରୁ ଜଣା ପଡେ ମଦର ମହିମା କିଡନୀ ରୋଗରେ ଆମେ କାହିଁକି ମରିମା ଭାଇ କାହିଁକି ମରିମା ନା ନା ପିଇବା ନା ପିଇବା ପଇଡ଼ରେ ପୁରେଇକି ପିଇବା। 3X ର ନା ତମେ ଶୁଣିଥିବ RUM ଫୁଲ୍ ଫର୍ମ କାମରେ ଆସିବ ଓ ରେଗୁଲାର ୟୁଜ୍ ମେଡିସିନ ନାମ 3X ମାନେ 30 ml ନବ ପ୍ରତିଦିନ ତମେ ନବ ପ୍ରତିଦିନ। ଅಯ್ୟୋ ଭାଇନା ଆଖି ଖୋଲିଦେଲ ଏତେ କଥା ଅଛି ଆ ଭିତରେ। ଆରେ ଭାଇନ ମେନ୍ କଥାଟା କହିନଥିଲି ଏବେ କହୁଛି ଶୁଣୁ। ଯୋଉମାନେ ଦାରୁ ପ୍ରେମୀ ଦାରୁ ନ ଛାଡ଼ିବ ବହୁ ପରୀକ୍ଷିତ ବାବୁ କାଙ୍ଗାଳ ହୋଇବ। ଯେତେ ଯେତେ ନାମୀ ଦାମୀ ବାବୁଙ୍କୁ ଭେଟିବ ସିନସିୟରଲି ନାକେଇବ ବାସେନା ଆସିବ ଦାରୁ ବାସେନା ଆସିବ। ଯାହା କହିଲ ନେତା ଡାକ୍ତର ଇଞ୍ଜିନିୟର ମିନିଷ୍ଟର କିଏ ପିଉନି ଯେ? ପିଉଥିଲେ ଇନ୍ଦ୍ର ଯମ ରାବଣ ଓ କଂସ ଯେତକ ପିଉଛ ତମେ ସବୁ ତାଙ୍କ ଅଂଶ। ରୋଜା ମେଣ୍ଟାଲିଟି ଟୋକା ବଞ୍ଚେ ରଜା ଭଳି ପିଇଦେଲେ ଭାରି ଯାକୁ ଭାବି ଦିଏ ଶାଳି ସିଏ ଭାବି ଦିଏ ଶାଳି। ଅಯ್ୟୋ ଭାଇନା ମୁଁ ବି ଥରେ ଏମିତି ଭାବିକି ଖାଇଛି। ଆଉ କଣ ମୁଁ ମିଛରେ କହୁଛି? ଶୁଣୁ ଶୁଣୁ ଟାଇମ ହେଇଗଲାଣି। ଆଉ ମଦ 40କୁ ଆଜି ରଖିଲୁ ଏଇଠି ଆଗାମୀ ଅଧ୍ୟାୟ ଦବୁ ଆଉ କିଛି ଭେଟି। ଓ ଏ 40 ଲେଖିଛନ୍ତି ଦୀପକ କୁମାର ଯଦି କିଛି ବାଧିଥିବ ତାଙ୍କୁ ଶୋଧି ପାର ଭାଇ ତମେ ପିଟି ପାର। ଆମେ ଭାଇ ପଦା ପିଲା ଆମେ କାହିଁ କହିବୁ କିଏ ଲେଖିଥିଲେ ବୋଲି ଆମେ ଗାଇଦେଲୁ ନା। ଭଲ ଲାଗିଲେ ବାବୁରେ ଲାଇକ୍ କରିବ ସବସ୍କ୍ରାଇବ ସେୟାରକୁ ଜମା ନ ଭୁଲିବ। ପପୁ ପମ୍ ପମ୍ କ୍ରିଏସନ ପରା ଜାଣ କ୍ୱାଲିଟିରେ ବଞ୍ଚିବାକୁ କରିଛି ସେ ପଣ ଭାଇ କରିଛି ସେ ପଣ। ରହିଲୁ ପୁଣି ଆସନ୍ତା ଅଧ୍ୟାୟରେ ଦେଖା ହବ। ସବସ୍କ୍ରାଇବ କରିବା ଲାଇକ୍ କମେଣ୍ଟ ସେୟାର ଯାହା ଯାହା ଶିଖିଛନ୍ତି ସବୁ କରିଦେବେ। ଜୟ କଳା।